ସାର୍ ଆପଣଙ୍କୁ ୟୁଟ୍ୟୁବ୍ ଆୱାର୍ଡ଼ ମିଳିବା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି? ଫିଲ୍ ତ ବଢ଼ିଆ ହେଉଛି, କାରଣ ଲୋକମାନେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଆଜି ଖୁସି ଲାଗୁଛି। ଆୱାର୍ଡ଼ଟି ପାଇଁ ଆପଣ କାହାକୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛନ୍ତି? କ୍ରେଡ଼ିଟ୍ ମୁଁ ଫୁଲ୍ ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି ମୁଁ ସେମାନଙ୍କୁ ଫୁଲ୍ କ୍ରେଡ଼ିଟ୍ ଦେବି, କାରଣ ସେଇମାନେ ହିଁ ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ସାର୍ ଆପଣଙ୍କ ଏଜ୍ଟା ଟିକେ ଜାଣିବା ପାଇଁ ଆପଣଙ୍କ ସବସ୍କ୍ରାଇବର୍ ଜାଣିବା ପାଇଁ ଚାହାନ୍ତି? ଏଜ୍ ତ ମୋର ଏଇ ରିସେଣ୍ଟଲି ମୋ ଡେଟ୍ ଅଫ୍ ବର୍ଥ ଆସୁଛି ଯେଉଁଟା ମାର୍ଚ୍ଚ 20ରେ, ଆଉ ମାର୍ଚ୍ଚ 20 ପରେ ମୋର 20 ବର୍ଷ ହେଇଯିବ କମ୍ପ୍ଲିଟ୍। ଆଚ୍ଛା, ତାହେଲେ ସାର୍ ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଟିକେ କହିବେ? ନିହାତି ୟୁଟ୍ୟୁବ୍ ଜର୍ଣ୍ଣି ମାନେ ଆକ୍ଚୁଆଲି ମୁଁ 2019 ଯେଉଁଟା ଜୁନ୍ 9 ତାରିଖରେ ମୁଁ ପ୍ରଥମ କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲି ସେତେବେଳେ କେହି ସପୋର୍ଟ ହିଁ କରୁନଥିଲେ, କାରଣ ମୋ ପାଖରେ 0 ସବସ୍କ୍ରାଇବର୍ ଥିଲା। ଭିଡ଼ିଓ ଯେତେବେଳେ ପକାଉଥାଏ କିଛି ଭ୍ୟୁଜ୍ ଆସୁ ହିଁ ନଥିଲା। ଠିକ୍ ଅଛି, ନ ଆସିଲା ଫଳରେ ମୁଁ କ'ଣ କଲି ନା ମୋର କଣ୍ଟାକ୍ଟରେ ଯେତିକି ବି ଫ୍ରେଣ୍ଡ ଥିଲେ ସମସ୍ତଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସେୟାର କଲି। ତ ସେମାନେ ସେୟାର କଲା ଫଳରେ ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ। ତାପରେ ମୁଁ ଧୀରେ ଧୀରେ କଣ୍ଟିନ୍ୟୁ ମୁଁ କାମ ହିଁ କରୁଥାଏ, ଏକ୍ଜାମ୍ ବି ଥାଏ, ଭିଡ଼ିଓ ବି ପକାଉଥାଏ, ଡେଲି ଭିଡ଼ିଓ ପକାଉଥାଏ। ଭିଡ଼ିଓ ପକାଇଲା ପରେ ଧୀରେ ଧୀରେ ଏମିତି ସବସ୍କ୍ରାଇବ୍ ବଢ଼ି ବଢ଼ି ଆଜି 0ରୁ ଲକ୍ଷେ କ୍ରସ୍ କରିଯାଇଛି। ଆଚ୍ଛା, ୟୁଟ୍ୟୁବ୍କୁ ଛାଡ଼ି ଆପଣଙ୍କୁ ଆଉ କ'ଣ କ'ଣ ଭଲ ଲାଗେ? ୟୁଟ୍ୟୁବ୍କୁ ଛାଡ଼ି ଆକ୍ଚୁଆଲି ମୋତେ ମ୍ୟୁଜିକ୍ କ୍ରିଏଟ୍ କରିବା ପାଇଁ ବହୁତ ଭଲ ଲାଗେ, ମ୍ୟୁଜିକ୍ ମିକ୍ସିଂ ଆଉ ଯେମିତି ଗେମ୍ ଭଲ ଲାଗେ ବାସ୍। ଆଚ୍ଛା, ତାହେଲେ ୟୁଟ୍ୟୁବ୍ ପରେ ଆଉ କ'ଣ ଟିକ୍ଟକ୍କୁ ଯିବାର ଇଚ୍ଛା ଅଛି କି? ସେଇଟା ତ ଏପର୍ଯ୍ୟନ୍ତ ଯାଏ ମୁଁ ଭାବିନି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଇଭେଣ୍ଟ କିଛି କରୁଛନ୍ତି ନା ଇଭେଣ୍ଟ ଜଏନ୍ କରୁଛନ୍ତି? ଇଭେଣ୍ଟ ଆକ୍ଚୁଆଲି ହେଉଛି, ଇଭେଣ୍ଟ ଚାଲିଛି, କିନ୍ତୁ ମୋର ଯେଉଁ ପାଠପଢ଼ା ପାଇଁ ଇଭେଣ୍ଟ ମୁଁ ପାର୍ଟିସିପେଟ୍ କରିପାରୁନି। ତ ଦେଖାଯାଉ ଆଗକୁ ମିଟଅପ୍ ଷ୍ଟାର୍ଟ କରିବା, ସବୁ ଇଭେଣ୍ଟ ଧୀରେ ଧୀରେ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ସବୁ ୟୁଟ୍ୟୁବରଙ୍କ ତ ହେଟର୍ ଥାଏ, ତ ଆପଣଙ୍କ ଅନ୍ୟ ୟୁଟ୍ୟୁବରଙ୍କ ପ୍ରତି ରିଆକ୍ସନ୍ କ'ଣ? ଆକ୍ଚୁଆଲି ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଆମେ ଗୋଟେ ମିଳିମିଶି ଆମେ କାମ କରୁ, ଆମେ ଗୋଟେ ଟିମ୍ ଭଳିଆ କାମ କରୁ, କିନ୍ତୁ ବହୁତ ବି ଏମିତି ୟୁଟ୍ୟୁବର ଅଛନ୍ତି ତୁମେ ଯଦି ଭଲ ଭିଡ଼ିଓ ବି କର ସେମାନେ ବ୍ୟାଡ୍ ହିଁ କମେଣ୍ଟ କରିବେ, କହିବେ ଏଇଟା ଖରାପ ଭିଡ଼ିଓ, ଏଇଟା ଭୁଲ ଅଛି, ତ ଏମିତି କରନ୍ତି ହେଲା। ତ ସେମାନେ ଏହି କାମ ହିଁ ଜୀବନ ସାରା କରିବେ, କାରଣ ସେମାନେ କେବେ ଡେଭଲପ୍ ହିଁ କରିପାରିବେନି, ଜୀବନ ସାରା ଏହି କାମ ହିଁ କରିବେ। ତ ଯେଉଁମାନେ ଏମିତି କରୁଛନ୍ତି ମୁଁ ସେମାନଙ୍କୁ ଏତିକି କଥା କହିବି, ତାଙ୍କୁ କଥାରେ ଜବାବ ନ ଦେଇ ତାଙ୍କୁ କାମରେ ଜବାବ ଦିଅ, ସବୁଠୁ ବେଟର୍ ହେବ। ଆଚ୍ଛା, ଆକ୍ଚୁଆଲି ଆପଣଙ୍କ ସବସ୍କ୍ରାଇବର୍ ମାନଙ୍କର ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଜାଣିବାର ଇଚ୍ଛା ଅଛି ଯେ ଆପଣଙ୍କ କେହି ଗର୍ଲଫ୍ରେଣ୍ଡ ଅଛନ୍ତି? ଗର୍ଲଫ୍ରେଣ୍ଡ ତ ଆକ୍ଚୁଆଲି ନାହିଁ ମୋର କେହି, କାରଣ ଯଦି ବି ଗର୍ଲଫ୍ରେଣ୍ଡ ଥାନ୍ତା ଆପଣଙ୍କର ଏମିତି କମେଣ୍ଟକୁ ରିପ୍ଲାଏ କରିବା ପାଇଁ ଟାଇମ୍ ମିଳେନି। ଆଉ ଯଦି ଗର୍ଲଫ୍ରେଣ୍ଡ ଯଦି ହେଇଯିବ ଫାଇନାଲି ତାହେଲେ ଭିଡ଼ିଓ ବି ପକାଇବା ପାଇଁ ଟାଇମ୍ ହେବନି, ତେଣୁ ମୋର କେହି ଗର୍ଲଫ୍ରେଣ୍ଡ ନାହିଁ। ଆଚ୍ଛା, ଆପଣଙ୍କ ଫ୍ରେଣ୍ଡ, ଟିଚର୍ ଆଉ ଫ୍ୟାମିଲିଙ୍କ ରିଆକ୍ସନ୍ଟା କ'ଣ? ଫ୍ୟାମିଲି ତ ସବୁବେଳେ ମୋତେ ସପୋର୍ଟ କରନ୍ତି, ଯାହା ବି କରୁଛନ୍ତି ସପୋର୍ଟ ମୋତେ କରନ୍ତି। ଆଉ ଟିଚର୍ ତ କୁହନ୍ତି, ଟିଚର୍ ଜାଣିଛନ୍ତି ମୁଁ କ'ଣ କରେ ନ କରେ, ତ ଟିଚର୍ ସବୁବେଳେ କୁହନ୍ତି ଯାହା କରୁଛୁ ଭଲସେ କର, ଠିକ୍ ଅଛି। ଆଉ ଫ୍ରେଣ୍ଡ ମାନେ ହେଉଛନ୍ତି, ଯେତେବେଳେ ମୁଁ ପ୍ରଥମ ଚ୍ୟାନେଲ୍ କଲି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ଲିଙ୍କ୍ ପଠାଇଲି, ତ ସେମାନେ ପ୍ରଥମେ ମନା କରିଦେଲେ, ମନା କଲେ, କିନ୍ତୁ ସେମାନେ ଭିତରେ ବହୁତ ମାନେ ସବସ୍କ୍ରାଇବ୍ ବହୁତ ସପୋର୍ଟ କରୁଛନ୍ତି। ଉପରେ ମନା କରିବେ ଯେ ମୁଁ ତୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବିନି, ଏଟା କରିବିନି, ସେଟା କରିବିନି, କିନ୍ତୁ ସେମାନେ ବହୁତ ସପୋର୍ଟ କରନ୍ତି ମୋତେ, ଯେଉଁଟା ବହୁତ ଭଲ ଲାଗେ। ତାହେଲେ ସେମାନେ ମନରୁ ଭଲ ପାଆନ୍ତି ବୋଧେ ଆପଣଙ୍କୁ। ଆଚ୍ଛା, ଆଜି ଆପଣ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ କେହି ହେଲ୍ପ କରିଛି? ହେଲ୍ପ ତ ଛୋଟିଆ ବଡ଼ ସମସ୍ତେ କରିଛନ୍ତି, ବଟ୍ ଯିଏ ବହୁତ ବେସିକଲି ଯିଏ ହେଲ୍ପ କରିଛନ୍ତି ମୋ ବଡ଼ ଭାଇ, ତାଙ୍କ ନାଁ ହେଉଛି ଆଲି ହସେନ। ସିଏ ସବୁବେଳେ ମୋତେ ମୋଟିଭେସନାଲ୍ ଦେଇଛନ୍ତି ଯେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ଦେଉଥାଏ, ଭିଡ଼ିଓ କରିବିନି, ତ ସିଏ ମୋତେ କହୁଥାଏ ଯେ କଣ୍ଟିନ୍ୟୁ କର, ତୋତେ ନିହାତି ସକ୍ସେସ୍ ମିଳିବ। ତେଣୁ ତାଙ୍କ କଥା ମାନିକି ଆଜି କରିଥିଲି ପାଇଁ ଆଜି ଏତେ ସକ୍ସେସ୍ ମିଳିଛି, ତ ସେ ଭାଇକୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।